ଅହଂକାରୀ ବିଜେପି ଆରମ୍ଭରୁ ଏତେ ଆଗକୁ କେତେ ସରକାର ଗଢିବାର ମାସେ ବି ହୋଇନି ହେଲେ ବିଜେପି ଅହଂକାର ଦେଖାଇବା ଆରମ୍ଭ କରିଛି। ବିଜେପି କାର୍ଯ୍ୟକର୍ତ୍ତାମାନେ ଅହଂକାରୀ ହୋଇ ଏବେ ବିଶୃଙ୍ଖଳ ହୋଇଗଲେଣି। ଓଡ଼ିଶା ରାଜନୈତିକ ଇତିହାସରେ ଅନେକ ଘଟଣାର ସାକ୍ଷୀ ହେଉଛି ମାଷ୍ଟର କ୍ୟାଣ୍ଟିନ ଛକ। ହେଲେ ବିଜେପି ଯୁବମୋର୍ଚ୍ଚା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। କଂଗ୍ରେସ ଏକ ଜାତୀୟ ଦଳ ହୋଇଥିବା ବେଳେ କଂଗ୍ରେସ ଭବନରେ ବିଜେପିର ଆତଙ୍କରାଜ ସମସ୍ତଙ୍କୁ ଚକିତ କରିଦେଇଛି। ପ୍ରତିବାଦର ଗଣତାନ୍ତ୍ରିକ ତରିକା ବି ଭୁଲି ଯାଇଛି। ମାଷ୍ଟର କ୍ୟାଣ୍ଟିନରେ ଅନେକ ଦଳର ପ୍ରତିବାଦ ସଭା ହୋଇଥାଏ। କିଏ କାହାର କୁଶପୁତ୍ତଳିକା ଦାହ କରେ ତ କିଏ ବିକ୍ଷୋଭ କରନ୍ତି, ହେଲେ କୌଣସି ରାଜନୈତିକ ଦଳର କାର୍ଯ୍ୟାଳୟ ଉପରେ ଆକ୍ରମଣର ନଜର ନାହିଁ। କିନ୍ତୁ ବିଜେପିର ଯୁବନେତାମାନେ ଏଭଳି କଳଙ୍କିତ ଇତିହାସ ଲେଖିଛନ୍ତି। ରାଜ୍ୟରେ ଦୀର୍ଘ ଦିନ ଧରି କଂଗ୍ରେସର ସରକାର ପ୍ରତିଷ୍ଠା ହୋଇଥିଲା, ସେତେବେଳେ କୌଣସି ଦଳୀୟ କାର୍ଯ୍ୟାଳୟ ଉପରେ କଂଗ୍ରେସ କର୍ମୀମାନେ ଆକ୍ରମଣ କରିନଥିଲେ। ତେବେ ବିଜେପିର ଏଭଳି ହୀନ କାର୍ଯ୍ୟକୁ ବିଜୁ ଜନତା ଦଳ ବି ବିରୋଧ କରିଛି। ଅପରପକ୍ଷରେ ପୋଲିସ ସାମ୍ନାରେ ଏଭଳି ଅଗଣତାନ୍ତ୍ରିକ ଘଟଣା ଘଟିଥିଲେ ବି ପୋଲିସ ଚୁପ୍ ରହିଛି। ଅହଂକାରୀ ବିଜେପି ଆରମ୍ଭରୁ ଏମିତି ଆଚରଣ ପ୍ରଦର୍ଶନ କରିଥିବା ବେଳେ ଆଗାମୀ ଦିନରେ କ'ଣ କରିବ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ୟୁବିସି ନ୍ୟୁଜ।